ଆପଣ ଯଦି ନିଜର 30ରୁ 40 ଏଜ୍ ଭିତରେ ଅଛନ୍ତି ନା, ଏ ରିଲ୍ଟା ଆପଣଙ୍କୁ ନିଶ୍ଚୟ କନେକ୍ଟ କରିବ। ମୋତେ କେଉଁଠି ନା କେଉଁଠି ରିଏଲାଇଜ୍ ହେଲାଣି, ଯେମିତି ଆମେ ଗୋଟେ ଅଜଗର ମଝିରେ ଅଟକିଥିବା ଜେନେରେସନ୍। ଏପଟେ ଜେଞ୍ଜି ପିଲାଙ୍କର ଡିମାଣ୍ଡ, ଫ୍ରିଡ଼ମ୍, ତାଙ୍କର ଡ୍ରିମ୍, ଆଉ ଅନ୍ୟପଟେ ଆମ ବାପା ମାଆଙ୍କର ଶିଖେଇଥିବା ଶିକ୍ଷା, responsibility, sacrifice, so many things. ସତ କହିଲେ ଆମେ ସେଇ ଡୋର୍ ବନିଯାଇଛେ ଯେ ଦୁଇ ପଟୁ ବନ୍ଦ ହେଇଯାଉଛି। ଏଏମ୍ ପିଏମ୍ର ସବୁ ରୁଟିନ୍ ତ ଆମେ ଆଡ଼ାପ୍ଟ କରିସାରିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ନା ତ ପୁରା ୟଙ୍ଗ ଲାଇଫ୍ଟାକୁ ଏନ୍ଜୟ କରିପାରୁଛେ, ନା ପୁରା ମ୍ୟାଚୁଅର୍ ଲାଇଫ୍ଟାକୁ ଆକ୍ସେପ୍ଟ କରିପାରୁଛେ। ରାତି 2ଟା ଯାଏ ନେଟଫ୍ଲିକ୍ସ ସ୍କ୍ରୋଲ୍ କରିବାକୁ ତ ମନ ହେଉଛି, କିନ୍ତୁ ସେଇ ସମୟରେ ମନେ ପଡ଼ୁଛି କାଲି ସକାଳେ ପ୍ୟାରେଣ୍ଟସ୍ ଭାବରେ ନିଜର ରେସ୍ପନ୍ସିବିଲିଟି ବି ସମ୍ଭାଳିବାକୁ ପଡ଼ିବ। ଆମେ ସେଇ ଟାୟାର୍ଡ଼ ଲୋକ ଯିଏ ନିଜକୁ ଟାୟାର୍ଡ଼ କହିବା ବି ଜାଣୁନେ, କାଳେ କେଉଁ କାମଟା ଅଟକିଯିବ ଯେ। କେବେ କେବେ ମନ ତ କହୁଛି, ଚାଲ ଯାଇକି କୁଆଡ଼େ ବୁଲି ଆସିବା, ସବୁ ଛାଡ଼, ଘର ଦ୍ୱାରା ଆଉ ଏତେ ଜିନିଷ ଭାବି ହେବନି। ପୁଣି ନେକ୍ସଟ ମୋମେଣ୍ଟରେ ମନେ ପଡ଼ିଯାଉଛି ସେଭିଙ୍ଗସ୍, ଏଫ୍ ଡି, ଫ୍ୟୁଚର୍, ଛୁଆଙ୍କ ଫ୍ୟୁଚର୍, କେତେ କିଛି। ଆମେ ଛୁଆଙ୍କୁ ଇଣ୍ଡିପେଣ୍ଡେଣ୍ଟ ବି କରିବାକୁ ଚାହୁଁଛୁ, କିନ୍ତୁ ଆଜି ଯାଏ ତାଙ୍କ ହାତ ଧରି ଚଲେଇବା ଶିକ୍ଷା ଛାଡ଼ି ପାରୁନୁ, ତାଙ୍କୁ ପିକଅପ୍ ଡ୍ରପ୍ ଛାଡ଼ି ପାରୁନୁ, କାହିଁକିନା ଛାଡ଼ିଦେବାକୁ ମନ ମାନୁନି। ଉଡ଼ିବାର ଡ୍ରିମ୍ ତ ଆମ ସମସ୍ତଙ୍କର ଅଛି, କିନ୍ତୁ ରେସ୍ପନ୍ସିବିଲିଟି ଯେମିତି ପାହାଡ଼ ଭଳିଆ ଛିଡ଼ା ହେଇଗଲାଣି। ସତ କହିଲେ ଆମେ ସେଇ ମଝିରେ ଅଟକି ଯାଇଥିବା ଜେନେରେସନ୍, ନା ଯିଏ ଆଗକୁ ଜମ୍ପ କରିପାରୁଛି, ନା ପଛକୁ ଫେରି ପାରୁଛି। ଯଦି ଆପଣ ବି ଏମିତି ଫିଲ୍ କରୁଛନ୍ତି, ତାହେଲେ କମେଣ୍ଟ ନିଶ୍ଚୟ କରିବେ, କାହିଁକି ନା ଏକା ସାଥିରେ ରହିଲେ ସାୟଦ ପରସ୍ପରକୁ ଆଉ ଟିକେ ଭଲରେ ବୁଝିପାରିବା।